ତ୍ରିଭୁଜର ଏହି ଭିଡ଼ିଓରେ ତମମାନଙ୍କୁ ସ୍ଵାଗତ ପୂର୍ବ ଭିଡ଼ିଓରେ ଆମେ ତ୍ରିଭୁଜର ସର୍ବସମ୍ମତାର ମାନଦଣ୍ଡମାନଙ୍କ ମଧ୍ୟରୁ କୋଣ ଭୁଜ କୋଣ ମାନଦଣ୍ଡ ବା ଏସ୍ ଏ ନିୟମ ଉପରେ ଚର୍ଚ୍ଚା କରିଥିଲେ ଆଜି ଆମେ କୋଣ କୋଣ ବାହୁ ମାନଦଣ୍ଡ ବା ଏ ଏ ଏସ୍ ସର୍ବସମ୍ମତା ନିୟମ ଉପରେ ଆଲୋଚନା କରିବା ଆମେ ଜାଣିଛେ ଯେ ଯେକୌଣସି ତ୍ରିଭୁଜର ସମସ୍ତ କୋଣର ସମଷ୍ଟି ହେଉଛି ଶହେ ଅଶୀ ଡିଗ୍ରୀ ତେବେ ଯଦି ଦୁଇ ତ୍ରିଭୁଜରେ ଏହାର ଦୁଇ କୋଣ ସମାନ ହୋଇଥାଏ ତେବେ ନିଶ୍ଚିନ୍ତ ଭାବରେ ତୃତୀୟ କୋଣଟି ମଧ୍ୟ ସମାନ ହେବ ତେବେ କୌଣସି ଦୁଇ ତ୍ରିଭୁଜର ତିନି କୋଣ ସମାନ ହେଲେ ଆମେ ସେହି ତ୍ରିଭୁଜକୁ ସର୍ବସମ କହିପାରିବା କି ନା କାରଣ ଆମେ ଏପରି ବହୁତ ତ୍ରିଭୁଜ ତିଆରି କରିପାରିବା ଯାହାର ତିନୋଟି କୋଣ ସମାନ ହୋଇଥିବ କିନ୍ତୁ ତିନି ବାହୁ ଅସମାନ ହୋଇଥିବ ଏହା ସମରୂପ ଅବଶ୍ୟ କିନ୍ତୁ ସର୍ବସମ ନୁହେଁ ଏହି କାରଣରୁ ଆମେ କହିପାରିବା ଯେ କୌଣସି ଦୁଇ ତ୍ରିଭୁଜର ସର୍ବସମ ହେବା ପାଇଁ କେବଳ ତିନି କୋଣ ସମାନ ହେବା ପର୍ଯ୍ୟାପ୍ତ ନୁହେଁ କିନ୍ତୁ ଯଦି ତାଙ୍କର କେଉଁ ଗୋଟିଏ ବାହୁ ସମାନ ହୁଏ ତେବେ ଏପରି ଆମେ କେବଳ ଗୋଟିଏ ତ୍ରିଭୁଜ କରିପାରିବା ଏହି କାରଣରୁ ଏହା ତ୍ରିଭୁଜ କୋଣ ବାହୁ କୋଣ ନିୟମ ଅନୁସାରେ ସର୍ବସମ ହେବ ଏଠାରେ ଆମକୁ ଏହି କୋଣ ବିଷୟରେ କୌଣସି ତଥ୍ୟ ଦିଆଯାଇନାହିଁ ତେବେ ଆମେ ଏହି ତ୍ରିଭୁଜ ଦ୍ୱୟର ସର୍ବସମତା କିପରି ପରୀକ୍ଷା କରିବା ଆମେ ଏଠାରେ ଦେଖିପାରୁଛ ଯେ କୋଣ ଏ କୋଣ ଟି ସହ ଏବଂ ବି କୋଣ ଆର୍ ସହ ସମାନ ଅଟେ

ସର୍ବସମ୍ମ ହୋଇଥାନ୍ତି ଏହାକୁ ହିଁ ଆମେ କୋଣ କୋଣ ବାହୁ ମାନଦଣ୍ଡ ବା ଏ ଏ ଏସ୍ ସର୍ବସମ୍ମତା ନିୟମ କହିଥାଉ ତେବେ ଏହି କ୍ଷେତ୍ରରେ କେବଳ ଏତିକି ଆଜି ଆମେ କୋଣ କୋଣ ବାହୁ ବା ଏ ଏସ୍ ସର୍ବସମ୍ମତା ନିୟମ ଉପରେ ଆଲୋଚନା କଲେ ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ ଧନ୍ୟବାଦ